ଜୟ ମା ଦୁର୍ଗା। ଗୁଡ଼ ମର୍ଣ୍ଣିଙ୍ଗ। ଆଜି ଅଷ୍ଟମୀ, ମୁଁ ପୁରା ରେଡ଼ି ହୋଇଗଲିଣି ମାଆଙ୍କ ପୂଜା ପାଇଁ। ଆଜି ଅଷ୍ଟମୀ ପୂଜା ହେବ, ଆଉ ବ୍ରତ ବି ରଖିଛି, ଉପବାସ ବି କରିଛି, ମାଆଙ୍କୁ ପୂଜା କରିକି ଯାହା ପାଣି ପିଆ ହେବ। ମା ଗୋ ମୋ ମତ ମୟି ମାତା, ଦେବୀ ଭବାନୀ ଗିରି ସୁତ, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମା ଗୋ ବିରଜା। ବର୍ତ୍ତମାନ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ହୋଇ ବାହାରି କରୁଛୁ। ଗୋଟେ ଫଳମୂଳ ରହିଛି, ଆଉ ଦୀପ ରହିଛି, ଯାଉଛୁ ମନ୍ଦିର। ଚାଲ ଚାଲ ଆଜ୍ଞା, ଲାଇନ୍ ଟିକେ ଲାଇନ୍ ଥାଉ, ଟିକେ ଲାଇନ୍ ଥାଉ। ତମେ ସେଇଠି ରଖି ରଖି ଫୁଲ ଟଙ୍କା ରଖି ଦେଇଛ ଲକ୍ଷ୍ମୀ ନାରାୟଣ। ଏଇଠି ଗୁଆ କୁସ ପକେଇବ, ମୋତେ ଫୁଲ ଦିଅନ୍ତୁ। ଲକ୍ଷ୍ମୀ ବସ ଦିନ ପୁଣ୍ଡରୀକାଷ୍ଣୁରନ୍ତି ସାଧବାନିତ୍ୟ ସର୍ବକାର୍ଯ୍ୟ ସମାଧବ ସର୍ଯ୍ୟ ସମଗମ କାଳ ସନ୍ଧିବତାନ ପବନ ଦୀପଦୀ ଘମିରା ଦାସ କ୍ଷେତରା ମରା ଚାଳ ତିନିଟା ଧର ଦିଷ୍ଟ ପୁଣ୍ୟାହାଙ୍ଗ ଏବଂ ସମସ୍ତ ବିଜ୍ଞାନ ଭୟାନ୍ତୁ ରାଜ୍ୟ ପ୍ରଜାନ ଶାନ୍ତି ଭବନ୍ତୁ ପୁତ୍ର କୁହନ୍ତୁ କୃଷ୍ଣାଦ୍ରୟ ପୁତ୍ର ମହାଷ୍ଟମୀ ପୂଜା ଉପବାସ ବ୍ରତ ବନ୍ଧ ପାଚେରୀଟା ବାହାଘର ଧରିକି ତାପରେ ହାତ ଦିଅ ବିଷ୍ଣୁ ଗଙ୍ଗା ଦିହାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେଶ୍ୱରୀ ସନ୍ନିଧି ବାବା କୁରୁକ୍ଷେତ୍ର ପ୍ରିୟାଙ୍ଗ ଚପଭାସ ପୁଷ୍କରାଣି ଚ ଏତାନି ପୂର୍ଣ୍ଣଧାନୀ ଗଣେଶାଦି ପଞ୍ଚୁଦେବତା ପୂଜା ପୂର୍ବ ସଂକଳ୍ପିତ ହିଂ ଭଗବତୀ ଶରତକାଳୀନ ଜୟ ଦୁର୍ଗାଙ୍କ ମହାଷ୍ଟମୀହିତ ପୂଜା ଉପବାସ ସଂକଳ୍ପ କାଳେ ଭବନ୍ତି ଅଭିଘ୍ନମସ୍ତ ବିଷ୍ଣୁ ଶୁକ୍ଳାମ୍ବରଂ ଧର୍ମ ବିଷ୍ଣୁ ଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ଏ ସମୃଦ୍ଧ ହେ ସବଳ କଲ୍ୟାଣ ଭାଜନ ପୁତ୍ର ଯାଏତେ ପୁରୁଷୋତ୍ତମ ଶରଣ ମରି ସଂଘ ଚକ୍ରବଦାପନ ଜନତା ନିଲୋବିନ୍ଦ ପୁଣ୍ଡରୀକାକ୍ଷ ମା ଶରଣାଙ୍ଗତ ବିଷ୍ଣୁ ଅଦ୍ୟ ପୂର୍ଣ୍ଣ ନିବିଶିଷ୍ଟ ଭାରତ ଭୂପ୍ରଦେଶ ବୈଷୟ
କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଶୁକ୍ଳ ଅଧ୍ୟା ଅଷ୍ଟମ୍ୟାଙ୍ଗ ତିଥୌ ଅର୍କବାସରେ ଏବଂ ଗ୍ରହ ଯୁଗ ଲଗ୍ନ କରଣ ମହତ ଦଣ୍ଡ କାଂଶକ ଯୌଗୁଣ ବିଧି ବିଶେଷଣ ବିଧିଷ୍ଠାୟା ପୁଣ୍ୟାହାନ ପୂର୍ଣ୍ଣ ତିଥୌ ପୁତ୍ର କିସ କହିଲେ ବଛ ସପୁତ୍ର କୁହନ୍ତୁ ନା କୁହନ୍ତୁ ଅନିତା ପଣ୍ଡା ଅନିତା ଦେବୀ ନା ସପରିବାର ବର୍ଗ ସକୁଟୁମ୍ବ ବଛ ସପୁତ୍ର ସ୍ୱୟଂ ସତ ପଣ୍ଡା ବୈଦିକ ନାମ ଦେହ ଜାତ କୁମାର ଦୀପକ ଇପ୍ସିତା ମୀମାଂସା ନାମ ଧେୟ ସପରିବାର ବର୍ଗ ସକୁଟୁମ୍ବ ଜନ୍ମକାଳୀନ ଜାତର କାଦି ନବଗ୍ର ମଧ୍ୟର ବିମାଗ୍ର ଚନ୍ଦ୍ର ମାଗ୍ର ମଙ୍ଗଳ ମାଗ୍ର ବୁଦ୍ଧ ମାଗ୍ର ବୃହସ୍ପତି ମାଗ୍ର ଶୁକ୍ର ମାଗ୍ର ଶନି ମାଗ୍ର ରାହୁ ମାଗ୍ର କେତୁ ମାଗ୍ର ଆଦି ଆଦି ନବଗ୍ର ପାଦ ମସ୍ତକ ପର୍ଯ୍ୟନ୍ତ ଶରୀର ମଧ୍ୟ ଶୁଭ ବଳ ପରି ତେଜ ଶୁଭ ବଳ ପ୍ରାପ୍ତ ହେ ଯଶା ମହାଦଶା ଅନ୍ତର ଦଶା ପ୍ରତ୍ୟନ୍ତର ଦଶା ଗୋଚର ଦଶା ଦୁଃ ସବୁ ସମାନ ଧନଧାନ୍ୟକୁ ଲକ୍ଷ୍ମୀ ବିଦ୍ୟାବୃତ୍ତି ପ୍ରାପ୍ତ ହିଂ ଭଗବତୀ ଶରତକାଳୀନ ଜୟ ଦୁର୍ଗାଙ୍କ ନବରାତ୍ର ବିହିତ ପୂଜା ଉପବାସ ବ୍ରତ ବନ୍ଧନ ସଂକଳ୍ପ ଆବାଂ କରି ସେତ ପୂର୍ବ କୁଆ ପଇସା ସବୁ ତଳେ ରଖ କାଢ଼ି ଅଷ୍ଟମୀ ଖାନା ବନିଗଲା ପୁରୀ ଏଇଠି ତରକାରୀ ଏଇ ତରକାରୀ ହେଇଛି ଆଳୁ ତରକାରୀ ଆଉ ହେଇଛି କ'ଣ ରସଗୋଲା କେମିତି ହୁଏ ତାଙ୍କୁ କହିଲି ବା ସାର୍ ଟିକେ ପାଇଦେବା ପ୍ରସାଦ ଟିକେ ପାଇଦେବା ଏଇରକମ ଭିତରକୁ ଚାଲ ଯାଇଛି ଶୀତ ଦିନ ହେଲା ଆଗେ ଆହୁରି ଅଧିକ ଶୀତ କାର୍ତ୍ତିକ ମାଗସୀର ମାସ ସେଇଟା ଇଏ କୁନ୍ଦାନୀର ଝିଅର ନା କାହାର ଜନ୍ମଦିନ ଏଇରକମ ପଡ଼ିବା ସମୟ ଏ ବର୍ଷର ମାନେ ଯେ ଆଗ ବର୍ଷରେ ସେଇଟା ତୁଇ ହେଇଗଲା ହେଲେ ମାଉସୀ ଆରେ ଏଇରକମ ହେଲେ ମୁଁ କହିଲି ନା ତାର ଗାଧେଇକି ଆସୁଛି ଶୀତ ହେଉଛି ଛୁଆଟା ଏଇଠି ଆଜି ଝିଅ ଘରେ ଅଷ୍ଟମୀରେ ସାଙ୍ଗମାନେ ତାର ଏକା ଡ୍ରେସ୍ ପିନ୍ଧିକି ଚାରି ପାଞ୍ଚ ଜଣ ସାଙ୍ଗ ଏକାଠି ହେଇଛନ୍ତି ତାଙ୍କର ସବୁ ଫଟୋ ମୁଁ ଉଠାଉଛି କ'ଣ ନା ହ୍ୟାଲୋ ସୁଚିସ୍ମିତା ପାତ୍ର ହ୍ୟାଲୋ ମିତାଲି ମୁଖାର୍ଜୀ ମିତାଲି ମୁଖାର୍ଜୀ ଆଚ୍ଛା ଝିଅ ବଡ଼ ଝିଅ ବଡ଼ ଝିଅ ସେମାନେ ସବୁ ହେଇଛନ୍ତି ଆଉ ଜଣେ ସାଙ୍ଗ ଆସି ପହଞ୍ଚିଲେ ଏକାଠି ଖିଆପିଆ କରିବେ ବୋଧେ ସେୟା ପ୍ରୋଗ୍ରାମ୍ ଅଛି ନା ବାହାରକୁ ଯିବାର ଅଛି ଓହୋ ତମ ଘରକୁ ଯିବାର ଅଛି ଆଚ୍ଛା ସେଠିକାର କିଛିଟା ଫଟୋ ବି ଦେବ ହେଲା ମୁଁ ତା ଦେହରେ ଇଏ କରିଦେବି ଆଡ୍ କରିଦେବି ହେଲା ଭାଙ୍ଗି ଭୁଙ୍ଗି ଦିଅ